ବାପା ମନ୍ଦିରର ପୂଜକ, ପୁଅ ଅଶେଷରେ 33ତମ ସ୍ଥାନ ପାଇ ବାଲିଆପାଳ ପାଇଁ ଗର୍ବିତ ହୋଇଛନ୍ତି। ଆମ ସହିତ ଅଛନ୍ତି ପ୍ରତୀକ କୁମାର ପଣ୍ଡା, ଯିଏ ବାଲିଆପାଳ ଅଞ୍ଚଳ ପାଇଁ ଏକ ବର୍ତ୍ତମାନ ଯଦି ଆମେ କହିପାରିବା ଗର୍ବର ବିଷୟ ପାଳିଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବେ ତାଙ୍କର ପ୍ରିପାରେସନ୍ ଥିଲା ଏବଂ କେବେଠୁ ସେ ସ୍ୱପ୍ନ ରଖିଥିଲେ ଏବଂ ୟା ପୂର୍ବରୁ କେଉଁ ସବୁ ଚାକିରି ସବୁ କରୁଥିଲେ ତାକୁ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରତୀକ କୁମାର ପଣ୍ଡା, ଅଛନ୍ତି ଆଜ୍ଞା, ଅର୍ଗସ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଯେ ବାଲେଶ୍ୱର ପାଇଁ ତଥା ବାଲିଆପାଳ ପାଇଁ ମଧ୍ୟ ଆପଣ ଗର୍ବିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ପାଇଁ ପ୍ରିପାରେସନ୍ କେଉଁ ଭଳିଆ ଥିଲା, ଯେଉଁମାନେ ଆସୁଛନ୍ତି ଯେଉଁମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି ଅଶେଷକୁ, ସେମାନଙ୍କୁ କେଉଁଭଳିଆ ଭାବେ ମନ୍ତ୍ର ଦେବେ ତାହେଲେ ଆମେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଯଦି କହିବା କେଉଁଭଳି ଭାବେ ପରିଶ୍ରମ କରୁଥିଲେ ୟା ପୂର୍ବରୁ କ'ଣ ଥିଲେ, ହଠାତ୍ କାହିଁକି ପ୍ରଶାସନିକ କ୍ଷେତ୍ରକୁ ଆସିବା ପାଇଁ ମନ ବଳାଇଲେ ଏବଂ କ'ଣ କହିବେ? ପ୍ରଥମେ ମୁଁ ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ମୋର ହାର୍ଦ୍ଦିକ ନମସ୍କାର। ମୁଁ କହିବି, ପିଲାଦିନରୁ ମୋର ପ୍ରଶାସନିକ ସେବାରେ ଯୋଗ ଦେବା ମୋର ସ୍ୱପ୍ନ ଥିଲା। ଗତଥର ମୁଁ ଅଳ୍ପ ମାର୍କ ପାଇଁ ସିଲେକ୍ଟ ହୋଇପାରିନଥିଲି, ସେ ଦୁଃଖ ଥିଲା। ତାପରେ ମୁଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଭାବେ ଯୋଗ ଦେଇଥିଲି। ତାପରେ ମୁଁ ଓଡ଼ିଶା ହାଇକୋର୍ଟରେ ଏଏସ୍ଓ ଭାବେ ଯୋଗ ଦେଇଥିଲି। ଏବେ ସେଇ ଚାକିରି ମୋର ଚାଲିଛି, ତେଣୁ ଏବେ କାଲି ରେଜଲ୍ଟ ବାହାରିଲା, ବହୁତ ଖୁସି। ଆଶା ନଥିଲା ଏତେ ଭଲ ରେଙ୍କ ରହିବ, ଭଗବାନଙ୍କ ଦୟା, ବାପା ମାଆ, ବଡ଼ବାପା, ବଡ଼ ମାଆ, ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ଏଇ ସଫଳତା ପାଇଛି। ତେଣୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣ କେତେଥର ଆଟେମ୍ପ୍ଟ କଲେଣି, ଯେ ଯେତେବେଳେ କହୁଥିଲେ ୟା ପୂର୍ବଥର ଅଳ୍ପ କେଇଟା ମାର୍କ ପାଇଁ ଆପଣ ରେଙ୍କ ଭିତରକୁ ଆସିପାରିନଥିଲେ, କିନ୍ତୁ ଏ ଯେଉଁ ଆଜିର ସକ୍ସେସ୍ କେତେଥର ଆଟେମ୍ପ୍ଟ ପରେ ହୋଇଥିଲା ଏବଂ ଆପଣ ସବୁଠୁ ବଡ଼ କଥା ଯେ ଏଏସ୍ଓ ଚାକିରି ବର୍ତ୍ତମାନ ମଧ୍ୟ ଆପଣଙ୍କର ଜାରି ରହିଛି, ୟା ଭିତରେ ଆପଣ ଚାକିରିକି ଟାଇମ୍ ଦେବା ଏବଂ ଓସିଏସ୍ ପାଇଁ ପ୍ରିପାରେସନ୍ ହେବା ଇଏ ଗୋଟେ ବହୁତ କାଠିକର ପାଠ ବା କଠିନ ସମୟକୁ ଆଡ଼ଜଷ୍ଟମେଣ୍ଟର ବହୁତ ଭେରି କରୁଛି, ଯେଉଁଟାକି କାଠିକର ପାଠ ହୋଇଥାଇପାରେ। କେଉଁଭଳି ଭାବେ ଆପଣ ପ୍ରିପାରେସନ୍ କରୁଥିଲେ ଆଉ ଯେଉଁମାନେ ବର୍ତ୍ତମାନ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କେଉଁଭଳି ଭାବେ ଆପଣ ମନ୍ତ୍ର ଦେବା ପାଇଁ ଚାହିଁବେ? ମୁଁ କହିବି କି ଯେହେତୁ କରୋନା ଟାଇମ୍ ମୋତେ ବହୁତ ହେଲ୍ପ କରିଥିଲା, ସେତେବେଳେ କୌଣସି ବି ପ୍ରତିଯୋଗିତାମୂଳକ ପରୀକ୍ଷା ନଥିଲା, ତ ସେଇ ଟାଇମ୍ରେ ମୁଁ ମୋର ପରୀକ୍ଷା ପାଇଁ ପ୍ରସ୍ତୁତି ସାରିଦେଇଥିଲି। ତେଣୁ ଏବେ ଚାକିରିରେ ରହିଲା ପରେ ମଧ୍ୟ ମୋତେ ଅଳ୍ପ ସମୟ ପ୍ରସ୍ତୁତି ସହିତ ମୁଁ ପରୀକ୍ଷା ପାଇଁ ପ୍ରିପେୟାର ହୋଇପାରିଥିଲି। ତେଣୁ ମୁଁ ବର୍ତ୍ତମାନ ଯେଉଁମାନେ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ଯେହେତୁ ଓଡ଼ିଶା ପ୍ରଶାସନିକ ସେବାର ପରୀକ୍ଷା ପଦ୍ଧତି ଆସନ୍ତା ବର୍ଷ ଠାରୁ ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ସମସ୍ତେ ସେହି ନୂଆ ଢାଞ୍ଚା ଅନୁସାରେ ନିଜକୁ ପରିବର୍ତ୍ତନ କରି ସାଧାରଣ ଜ୍ଞାନ ବା GS ଉପରେ ବେଶୀ ଫୋକସ୍ କରି ତାପରେ ଅପ୍ସନାଲ୍କୁ ଫୋକସ୍ କରିବା ଆବଶ୍ୟକ। ନିଶ୍ଚିତ ଭାବେ ବର୍ତ୍ତମାନ କିନ୍ତୁ ଫାଇନାଲି ଆପଣ ତୃତୀୟ ଥର ଆଟେମ୍ପ୍ଟ ଦେଲେ ଏବଂ ଫାଇନାଲି ସକ୍ସେସ୍ ଅଛନ୍ତି, ବହୁତ ଖୁସି ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ବାପାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ପୁଅ ବର୍ତ୍ତମାନ ତୃତୀୟ OCS ଯଦି ଆମେ କହିବା ଓଡ଼ିଶା ସ୍ତରରେ 33 ନମ୍ବର ସ୍ଥାନରେ ଜାଗା ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛି, ମହାପ୍ରଭୁଙ୍କ ଇଚ୍ଛାରୁ ବହୁତ ଖୁସିରେ ଅଛି। ଆପଣ ପୂଜା କରୁଥିଲେ ପୁଅ ଆଜି ପ୍ରଶାସନିକ ଅଧିକାରୀ ଭାବେ ବସିବା ପାଇଁ ଯାଉଛନ୍ତି, ପୁଣି ଓଡ଼ିଶା ସ୍ତରରେ ଓଡ଼ିଶା ଯଦି ସିଭିଲ ସର୍ଭିସ୍ କଥା ଯଦି ଆମେ କହିବା ସେ ଇଏ ହେବନି, କେତେ ଖୁସି ଅଛନ୍ତି ଆପଣ? ଆପଣ ପୂଜା କରୁଥିଲେ, ଭାବିଥିଲେ କେବେ ଯେ ପୁଅ ଏଇଭଳି ସ୍ଥାନରେ ପହଞ୍ଚିପାରିବ ବୋଲି? ମୁଁ ନିଶ୍ଚୟ ଭାବିଥିଲି, ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବଳରେ ହୋଇପାରିଛି, ଏହା ମୋର କାମନା ଥିଲା। ମହାପ୍ରଭୁଙ୍କଠାରେ ଏବେ ମଧ୍ୟ ଆପଣଙ୍କର କାମନା ଥିଲା, ମାଆଙ୍କର ରିଆକ୍ସନ୍ ନେବା। ଆଜ୍ଞା, କ'ଣ ପାଇଁ କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛନ୍ତି ପୁଅ ବର୍ତ୍ତମାନ ସକ୍ସେସ୍ ପାଇଛନ୍ତି? ମୁଁ ବହୁତ ଖୁସି ଅଛି, ଆଉ ମୋ ପୁଅ ଆଜି OS ଅଫିସର ହୋଇଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି, ଆଉ ଗାଁ ଆମ ବାଲିଆପାଳର ବି ସମସ୍ତେ ଖୁସି ଅଛନ୍ତି। ଆପଣ ଶୁଣୁଥିଲେ ପ୍ରତୀକ କୁମାର ପଣ୍ଡାଙ୍କ ପରିବାର ସହିତ ଆମେ କେଉଁଭଳି ଭାବେ ଆଲୋଚନା କରୁଥିଲେ ଏବଂ ପ୍ରତୀକ କୁମାର ପଣ୍ଡା ଯଦି ଯେଉଁଭଳି ଭାବେ ସେ କହୁଥିଲେ ଯେଉଁମାନେ ନ୍ୟୁ କୁମାର ବା ଯେଉଁମାନେ ଫର୍ଦର ପ୍ରିପାରେସନ୍ ହେଉଛନ୍ତି OCS ପାଇଁ କେଉଁଭଳି ଭାବେ ପ୍ରିପାରେସନ୍ କରିବେ ସେ ମଧ୍ୟ ମନ୍ତ୍ର ଦେଉଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।